ଶେଷରେ ରାଷ୍ଟ୍ରପତି ନିର୍ବାଚନ ପାଇଁ ଭୋଟିଂ ସରିଥିବା ବେଳେ ବାଲାଟ ବକ୍ସ ମଧ୍ୟ ସିଲ୍ ହୋଇଛି। ଆଜି ବିଧାନସଭାରେ ସମୁଦାୟ 147 ଜଣ ବିଧାୟକଙ୍କ ମଧ୍ୟରୁ 145 ଜଣ ବିଧାୟକ ଭୋଟ ଦେଇଛନ୍ତି। ବିଧାନସଭାରେ ରାଷ୍ଟ୍ରପତି ନିର୍ବାଚନ ପାଇଁ ପ୍ରଥମେ ବିଜେପି ବିଧାୟକ ମୁକେଶ ମହାଲିଙ୍ଗ ଭୋଟ ଦେଇଥିଲେ। ଏହାପରେ ମୁଖ୍ୟମନ୍ତ୍ରୀଙ୍କ ସମେତ ଅନ୍ୟ ବିଧାୟକମାନେ ଭୋଟ ଦେଇଥିଲେ। ପୂର୍ବାହ୍ନ 10ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ମତଦାନ ପ୍ରକ୍ରିୟା ଚାଲୁ ରହିଥିଲା। ତେବେ ବିରୋଧୀ ଦଳ ନେତା ପ୍ରଦୀପ୍ତ କୁମାର ନାୟକ ଅସୁସ୍ଥତା ଯୋଗୁଁ ଦିଲ୍ଲୀରେ ଥିବାରୁ ସେ ହସ୍ପିଟାଲରୁ ଭୋଟ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଭୋଟ ଦେଇଛନ୍ତି। ସେପରି ବିଜେଡି ବିଧାୟକ ପ୍ରଶାନ୍ତ ଜଗଦେବ ଭୋଟ ଦେବାକୁ ଆସିନଥିବା ଜଣାପଡ଼ିଛି। ସମୟ ଗଡ଼ିଯିବା ସତ୍ତ୍ୱେ ପ୍ରଶାନ୍ତ ଭୋଟ ଦେବାକୁ ଆସିନଥିବାରୁ ବାଲାଟ ବକ୍ସ ସିଲ୍ କରାଯାଇଛି। ସୂଚନା ଥାଉ କି ଓଡ଼ିଶାରେ ଜଣେ ବିଧାୟକଙ୍କର ଭୋଟର ମୂଲ୍ୟ ହେଉଛି 149 ଓ ସାଂସଦଙ୍କ ଭୋଟର ମୂଲ୍ୟ ହେଉଛି 700। ସମୁଦାୟ ବିଜେଡି ବିଧାୟକଙ୍କ ଭୋଟର ମୂଲ୍ୟ 16,688, ବିଜେଡି ସାଂସଦଙ୍କ ମୂଲ୍ୟ 14,700, ବିଜେଡିର ସମୁଦାୟ ଭୋଟର ମୂଲ୍ୟ 31,488। ବିଜେପିର 22 ବିଧାୟକ ଥିବାବେଳେ ସେମାନଙ୍କର ଭୋଟର ମୂଲ୍ୟ 3,278 ଏବଂ 9 ଜଣ ସାଂସଦଙ୍କ ଭୋଟର ମୂଲ୍ୟ 6,300। ସମୁଦାୟ ଓଡ଼ିଶା ବିଜେପିର ଭୋଟର ମୂଲ୍ୟ 9,578। କଂଗ୍ରେସର 9 ଜଣ ବିଧାୟକ ଥିବାବେଳେ ସେମାନଙ୍କ ଭୋଟର ମୂଲ୍ୟ 1,341 ଏବଂ ଜଣେ ସାଂସଦଙ୍କ ଭୋଟର ମୂଲ୍ୟ 700। ସମୁଦାୟ କଂଗ୍ରେସର ଭୋଟର ମୂଲ୍ୟ ହେଉଛି 2,041। ରିପୋର୍ଟ ସକାଳ ଖବର।